ହାଇ ଫ୍ରେଣ୍ଡ, ମୁଁ ସୁଶ୍ରୀ। ଆମ ଦେଶରେ ଯେତେବେଳେ ବାଇକ୍ କଥା ଉଠେ ସେତେବେଳେ ଦାମକୁ ପ୍ରଥମେ ଦେଖାଯାଏ। ବାଇକ୍ କମ୍ପାନୀ ଏହାକୁ ବୁଝେ। ଟିଭିଏସ୍ କମ୍ପାନୀ ଏହିସବୁ ମାମଲାରେ ସବୁଠାରୁ ଆଗରେ। ଏହି କାରଣରୁ ଭାରତର ସବୁଠାରୁ ଦୁଇଚକିଆ ଯାନ ବନେଇବା ବାଲା ଟିଭିଏସ୍ କମ୍ପାନୀ କିଛି ଦିନ ପୂର୍ବରୁ ତାର ବହୁତ ଭଲ ବାଇକ୍ ଟିଭିଏସ୍ ସ୍ପୋର୍ଟ ଲଞ୍ଚ କରିଛି, ଯାହା ଉପରେ ବହୁତ ଭଲ ଅଫର୍ ବି ଅଛି। ଆଉ ବାଇକ୍ରେ କ'ଣ ସବୁ ଫ୍ୟାସିଲିଟି ଅଛି ଜାଣିବା ପାଇଁ ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆମେ ଗାଡ଼ି କିଣିବାକୁ ଶୋରୁମ୍ ଗଲେ ତ ପ୍ରଥମେ ଗାଡ଼ିର ଇଞ୍ଜିନ୍ ବିଷୟରେ ବୁଝିଥାଉ। ଏଠାରେ ଇଞ୍ଜିନ୍ କଥା ଉଠାଇବା ତ ଟିଭିଏସ୍ ସ୍ପୋର୍ଟରେ 99.7 cc ର ସିଙ୍ଗିଲ୍ ସିଲିଣ୍ଡର ଡ୍ୟୁରାସେଲ୍ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଅଛି। କମ୍ପାନୀର ଦାବି କି ଏହି ବାଇକ୍ 95 କିଲୋମିଟର ପ୍ରତି ଲିଟରରେ ଚାଲିଥାଏ। ବାଇକ୍ର ଟପ୍ ସ୍ପିଡ଼୍ର କଥା କହିବା ତ 85 କିଲୋମିଟର ପ୍ରତି ଘଣ୍ଟା ଚାଲିଥାଏ। ଫିଚର୍ର କଥା ହେବା ତ ଟ୍ରାନ୍ସମେକ୍ ଦିଆଯାଇଛି। ଏହି ବାଇକ୍ରେ 10 ଲିଟର ତେଲ ଟାଙ୍କି ଅଛି, ଯାହାକି ଲମ୍ବା ଯାତ୍ରା ପାଇଁ ଆରାମଦାୟକ। ସାଙ୍ଗରେ ଆକର୍ଷଣୀୟ ହୋଇଥିବା ସହିତ ଏ ବାଇକ୍ ଟୋଟାଲି 8 କଲର୍ରେ ଉପଲବ୍ଧ। ଏହାର ବିକ୍ରି ଉପରେ କଥା ହେବା ତ ଏ ବାଇକ୍ ଲଞ୍ଚ ହେବାଠୁ ଆଜି ଯାଏ କମ୍ପାନୀ 24 lakh ବାଇକ୍ ଅଲରେଡି ସେଲ୍ କରିସାରିଛି। ଏହି କଥାରୁ ଆପଣ ଜାଣିସାରିବେଣି ଏହି କମ୍ ମୂଲ୍ୟ କମ୍ପ୍ୟୁଟର ବାଇକ୍ ଲୋକଙ୍କୁ କେତେ ପସନ୍ଦ ଆସୁଛି। ଆଉ ଫାଇନାଲି ଦାମର କଥା ହେବା ତ କେବଳ 39,900 ଟଙ୍କା, ଆଉ ଏହାର ଟପ୍ ମଡ଼େଲ 49,491 ଟଙ୍କା, ଆଉ ଏ ବାଇକ୍ 4,999 ଟଙ୍କା ଡାଉନ୍ ପେମେଣ୍ଟରେ ଉପଲବ୍ଧ। ଯଦି ଆପଣ ବି କମ୍ ଦାମ୍ ବାଲା କମ୍ପ୍ୟୁଟର ବାଇକ୍ କିଣିବାକୁ ଚାହୁଁଛନ୍ତି ତ ଟିଭିଏସ୍ ସ୍ପୋର୍ଟ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ।